ଚାନ୍ଦବାଲି ବ୍ଲକରେ ଗୋଷ୍ଠୀ ସଂଘର୍ଷରେ ବିଜେପି କର୍ମୀମାନଙ୍କୁ ଶାସକ ଦଳ ଚାପରେ ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ମିଥ୍ୟା କେସ୍ ଆଧାରରେ ଗିରଫ କରିବା ସହିତ ମହିଳାମାନଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଆଜି ରାଜ୍ୟ ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ବୁଡୁଜାଲ ଗାଁ ପରିଦର୍ଶନ କରିଛି। ତେବେ ମହିଳାମାନଙ୍କ ସାଥିରେ ଦଳ ଛିଡ଼ା ହେବ ବୋଲି ପ୍ରତିଶ୍ରୁତି ଦେଇଛି। ବୁଡୁଜାଲ ଗାଁରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କ ଘରଦ୍ୱାର ଭଙ୍ଗାରୁଜା କରିବା ସହିତ ମହିଳାମାନଙ୍କୁ ଆକ୍ରମଣ କରାଯାଉଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯଦି ପୋଲିସ ବୁଡୁଜାଳ ଗାଁରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଏହାକୁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ନାରା ଦିଆଯିବ ବୋଲି ବିଜେପିର ମହିଳା ମୋର୍ଚ୍ଚାର ସଭାପତି ସ୍ମୃତି ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। 10 ଜଣ ଗ୍ରୁପ୍, 10ଟି ଗ୍ରୁପ୍ ଆମ ପାଖରେ ମିଳିଲେ, ଯିଏକି ଲିଖିତ ଆକାରରେ ଆମକୁ ଆଇଆଇସିଙ୍କ ବିଷୟରେ ଅବଗତ କରାଇଛନ୍ତି ଯେ ସେମାନେ କେତେବେଳେ କେଉଁ ସମୟରେ ଆଇଆଇସିର ସାହାଯ୍ୟ ଲୋଡ଼ିଛନ୍ତି ଆଉ ଆଇଆଇସି କେଉଁ ଢଙ୍ଗରେ ତାଙ୍କୁ ବ୍ୟବହାର ଦେଇଛନ୍ତି। ତାଙ୍କର ଏଫଆଇଆର କପିକୁ ରିସିଭ୍ କରାହେଉନି। ଏ ଗାଁରେ ଆସିକି ପହଞ୍ଚିଲା ପରେ ଏଠି ମହିଳାଙ୍କ ଆଖିର ଲୁହ ଦେଖିଲେ ବିଶ୍ୱାସ ହେଉନି କି ଇଏ ଗଣତନ୍ତ୍ରରେ ରହୁଥିବା ଗୋଟେ ସମାଜ ବା ଗୋଟେ ଗାଁ, ଯୋଉଠିକି ଲୋକ ଆଜି ଏଇଭଳି ଜୀବନ ବିତେଇ ପାରନ୍ତି। ଏଠି କ'ଣ ହିଟଲର ଶାସନ ଚାଲିଛି କି? ଏବଂ ଦୁର୍ଭାଗ୍ୟର କଥା ଯେ ଏଠି ଜଣେ ମହିଳା ପୋଲିସ ଅଧିକାରୀ ଅଛନ୍ତି। ମୁଁ ନାମ ନେବାକୁ ବିଲକୁଲ ବି କୁଣ୍ଠାବୋଧ କରୁନାହିଁ। ପ୍ରଜ୍ଞା ମହାନ୍ତି ନାମୀ ଜଣେ ଆଇଆଇସି ଏଠି ଅଛନ୍ତି ଏବଂ ତାଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି, କାହା ହାତ ମାନେ ବାଡ଼େଇକି ବିଜେଡି କର୍ମୀ ଭାଙ୍ଗି ଦେଉଛନ୍ତି, କାହା ଘରେ ପଶିକିରି ଆଜ୍ଞା ମାନେ କବାଟ ଝରକା ଭାଙ୍ଗି ଦେଉଛନ୍ତି। ଆଜ୍ଞା, ଆମେ କୋଉ ଯୁଗରେ ଅଛେ?